ସ୍କୁଲ ଅଛି, ଶିକ୍ଷକ ନାହାନ୍ତି। ପିଲାଙ୍କୁ ପାଠ ପଢ଼ାଉଛନ୍ତି ଅବସରପ୍ରାପ୍ତ ଶିକ୍ଷକ। ସ୍କୁଲରେ ମିଳୁନି ମଧ୍ୟାହ୍ନ ଭୋଜନ କି ୟୁନିଫର୍ମ। ଏ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତରେ ଥିବା ନେଉଳିଆ ପ୍ରାଥମିକ ବିଦ୍ୟାଳୟ। ସ୍କୁଲରେ ପିଲା ଅଭାବରୁ 2019 ମସିହାରେ ଏ ସ୍କୁଲକୁ ବନ୍ଦ କରି ନେଉଳିଆ ଗାଁଠାରୁ 3 କିଲୋମିଟର ଦୂରରେ ଥିବା ସ୍କୁଲକୁ ପଠାଇବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲା। ଗାଁଠାରୁ 3 କିଲୋମିଟର ଦୂରରେ ଥିବା ସ୍କୁଲ ଓ 16 ନମ୍ବର ଜାତୀୟ ରାଜପଥ ପାର ହୋଇ ପିଲାଙ୍କୁ ଛାଡ଼ିବା ପାଇଁ ନାପସନ୍ଦ କରିଥିଲେ ଅଭିଭାବକ, ଯାହାକୁ ନେଇ ଭଦ୍ରକ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଅନୁଧ୍ୟାନ ପରେ ଭୌଗୋଳିକ ସ୍ଥିତିକୁ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ 2021ରେ ସ୍କୁଲକୁ ଖୋଲିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅନୁମତି ଦେଇଥିଲେ। ସ୍କୁଲ ଖୋଲିଲା, କିନ୍ତୁ ଏଯାଏଁ ଶିକ୍ଷକ ନିଯୁକ୍ତି ହେଲେନି। 3 ବର୍ଷ ହେବ ଏମିତି ଚାଲିଛି ସ୍କୁଲ ପିଲାଙ୍କ ପାଠପଢ଼ା। ଅବହେଳାର କୌଣସି ମାନଦଣ୍ଡ ନାହିଁ, ଯାହାକୁ ସେମାନେ ଛାଡ଼ି ନାହାନ୍ତି। ସବୁ ଅବହେଳା କ'ଣ ନାହିଁ, ପିଲାମାନଙ୍କ ପାଇଁ ଶିକ୍ଷକର ଅଭାବ। ଦ୍ୱିତୀୟ କଥା ହେଲା, ଏଠି ଖାଦ୍ୟ ପିଲାମାନଙ୍କ ପାଇଁ ଖାଦ୍ୟ ଆସୁଛି, ତା କୁଆଡ଼େ ଯାଉଛି ବାଟ ମାଣ ହେଉ ତା ଜାଣି ନାହିଁ। ଡ୍ରେସ୍ ଏମିତିକି ସ୍କୁଲ ବହି ପର୍ଯ୍ୟନ୍ତ ପିଲାମାନଙ୍କୁ ପାଇପାରୁନାହାନ୍ତି। ଏ ପିଲାମାନେ ଆଜିକି ପ୍ରାୟ 5ମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି, ଏମାନଙ୍କୁ ଶିକ୍ଷାର କୌଣସି ମୌଳିକ ସୁବିଧା ନାହିଁ, ଯାହାକି ସେମାନେ କିଛି ବି ଜାଣିନାହାନ୍ତି। କେବଳ 5ମ ଶ୍ରେଣୀ ଯେଉଁମାନେ ପାସ୍ ଆଉଟ୍ କରୁଛନ୍ତି, ଖାଲି ସାର୍ଟିଫିକେଟ୍ ଦେବା ପାଇଁ ଏଠି ଜଣେ ଟିଚର୍ ଆସୁଛନ୍ତି, ସାର୍ଟିଫିକେଟ୍ ଦେଇକି ପଢ଼ୁଛନ୍ତି। ଯେଉଁ 5ମ ଶ୍ରେଣୀ ଛୁଆଙ୍କୁ ସାର୍ଟିଫିକେଟ୍ ଦିଆହେଉଛି, ତାଙ୍କୁ ଅ ଆ 1ରେ 1 ମିଶିଲେ 2 ବୋଲି ସେମାନେ କହିପାରୁନାହାନ୍ତି। କିନ୍ତୁ ସେମାନେ 6ଷ୍ଠ ଶ୍ରେଣୀରେ ଯାଇକି A+B ର ହୋଲ୍ ସ୍କୋୟାର୍ ପଢ଼ିବେ କେମିତି? ତ ଆମେ ଜିଲ୍ଲାପାଳଙ୍କୁ ଆଉ DO ଅନୁରୋଧ କରୁଛୁ, ଏଥିପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ। ଛୁଆ ଆସୁଛନ୍ତି, ବସିକି ଯାଉଛନ୍ତି, ଆମ ରିଟାୟାର୍ଡ଼ ଟିଚର୍ ଅଛନ୍ତି ଯେଉଁ, ସିଏ ଆସିକି ଆମ ଗାଁରେ ପଢ଼ାଉଛନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ଆମକୁ ଦରକାର ଟିଚର୍ ହିଁ ଦରକାର, ଆଉ 2.5 କିଲୋମିଟର ଆମ ଛୁଆ ଯାଇପାରିବେନି। ନ୍ୟାସନାଲ୍ ତ ଘର କରେ, ଟୁଲ୍ ଗେଟ୍କୁ ପାର ହେଲା ପରେ ଯାଇକି ମାନେ ଢାବା ଭାବେ ପାର ହୋଇକି ଯିବାକୁ ପଡ଼ିବ। ଆମେ ଚାହୁଁଛୁ ଆମକୁ ଟିଚର୍ ହିଁ ଦରକାର। ସ୍କୁଲ ଖୋଲିଲା ସତ, ପ୍ରଥମରୁ 5ମ ଯାଏ ପିଲା ପାଠ ବି ପଢ଼ିଲେ, ହେଲେ ଆଜି କିଭଳି ଅବସ୍ଥାରେ ଏହା ଅଛି ସେ ନେଇ କାହାର ନିଘା ନାହିଁ। ପାଠ ପଢ଼ାଇବାକୁ ଶିକ୍ଷକ ନାହାନ୍ତି, ଜଣେ ଅବସରପ୍ରାପ୍ତ ଶିକ୍ଷକ ପିଲାଙ୍କୁ ପାଠ ପଢ଼ାଉଛନ୍ତି। କେବଳ ଶିକ୍ଷକ ସମସ୍ୟା ନୁହେଁ, 2021ରୁ 2024 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନଠାରୁ ସ୍କୁଲ ପୋଷାକ ମଧ୍ୟ ମିଳୁନାହିଁ। ସ୍କୁଲର ଅବସ୍ଥା ବି ଟିକେ ଦେଖନ୍ତୁ, ଭିତର ଓ ବାହାର କିପରି ପରିତ୍ୟକ୍ତ ହୋଇପଡ଼ିଛି। ପିଲାମାନେ ବାରଣ୍ଡାରେ ପଢ଼ୁଛନ୍ତି, କିଛି ଏଠି ସାହାଯ୍ୟ ଯେଉଁ ମିଳୁଛି, ଡ୍ରେସ୍ ଖାଇବା ପିଇବା କିଛି ଏଠି ମିଳୁନି, ଆସୁଛି ଅଲଗା ସ୍କୁଲରେ ରହିଯାଉଛି। ଆଉ ସ୍କୁଲ ତ ଯେଉଁ ଅଛି ଦୂରରେ 2.5 କିଲୋମିଟର 3 କିଲୋମିଟର ହେବ, ଏତେ ବାଟ ଆମ ପିଲା ଯାଇପାରିବେନି, ଗାଡ଼ି ଘୋଡ଼ା ଆସିଛି, ଏତେ ବାଟ ଯାଇପାରିବେନି ଆମ ପିଲା। ଆମର ଦାବି ଯେ ଆମକୁ ଶିକ୍ଷକ ଦିଆଯାଉ। ଅଣ୍ଡାଇପୁର ବ୍ଲକର ଗୋଟିଏ ସ୍କୁଲ ନେଉଳିଆ ସ୍କୁଲ ରହିଲା, ଯେହେତୁ ଏ ଟୋଲ୍ ଗେଟ୍ ପାଖ ସ୍କୁଲ, ପିଲା ଯାଇପାରିବେନି। ଜାତୀୟ ରାଜପଥ ଉପରେ 5 ବର୍ଷ ଛୁଆଟେ କଶ୍ମୀର କାଳେ 2 କିଲୋମିଟର 600 ମିଟର ଯାଇପାରିବ ନାହିଁ। ମୋର ବୟସ ଦୃଷ୍ଟିରୁ ମୁଁ ଯେତିକି ସମୟ ପାରୁଛି ଟିକେ ଛୁଆଙ୍କୁ ଦେଖୁଛି, କିନ୍ତୁ ନିହାତି 2 ଜଣ ଶିକ୍ଷକ ଦରକାର। ବିନା ଶିକ୍ଷକରେ କେମିତି ପିଲା ପାଠ ପଢ଼ିବେ, କେମିତି ପରୀକ୍ଷା ଦେବେ, ଏନେଇ ବାରମ୍ବାର ଅଧିକାରୀଙ୍କୁ ଅବଗତ କରାଇଲେ ବି କେହି ଧ୍ୟାନ ଦେଉନାହାନ୍ତି। ଆଶା ଏ ନୂଆ ସରକାର ପିଲାଙ୍କ ଦୁଃଖ ବୁଝିବେ, ସ୍କୁଲରେ ଶିକ୍ଷକ ନିଯୁକ୍ତି କରିବେ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।